ପୁରୀରୁ କୋରାପୁଟ ପର୍ଯ୍ୟନ୍ତ ଚାଲିବ ନୂଆ ତ୍ରି-ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍। ଓଡ଼ିଶାର ରେଳ ସଂଯୋଗକୁ ମିଳିଲା ବଡ଼ ଉପହାର। ପୁରୀରୁ କୋରାପୁଟ ପର୍ଯ୍ୟନ୍ତ ଚାଲିବ ନୂଆ ତ୍ରି-ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍। କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। 18,407 ଓ 18,408 ନମ୍ବର ବିଶିଷ୍ଟ ପୁରୀ କୋରାପୁଟ ପୁରୀ ଏକ୍ସପ୍ରେସ୍ ସପ୍ତାହରେ 3 ଦିନ ଚଳାଚଳ କରିବ। ଏହି ଟ୍ରେନ୍ ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ଟିଟିଲାଗଡ଼, ରାୟଗଡ଼ା ଓ ଦାମନଯୋଡ଼ି ମାର୍ଗରେ ଯାତାୟାତ କରିବ। ଖୋର୍ଦ୍ଧା ରୋଡ୍, କେସିଙ୍ଗା, ମୁନିଗୁଡ଼ା ସହ ବିଭିନ୍ନ ପ୍ରମୁଖ ଷ୍ଟେସନରେ ରହିବ ଟ୍ରେନ୍ର ଷ୍ଟପେଜ୍। ଏହି ନୂଆ ଟ୍ରେନ୍ ସେବା ମାଧ୍ୟମରେ ଉପକୂଳ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ରେଳ ସଂଯୋଗ ଆହୁରି ସୁବିଧାଜନକ ହେବ। ବିଶେଷ କରି କେବିକେ ଅଞ୍ଚଳର ଯାତ୍ରୀମାନେ ତୀର୍ଥଯାତ୍ରା, ଶିକ୍ଷା, ସ୍ୱାସ୍ଥ୍ୟସେବା, ପର୍ଯ୍ୟଟନ ଓ ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭାନ୍ୱିତ ହେବେ। ଏହା ସହ ରାଜ୍ୟର ସାମାଜିକ ଓ ଆର୍ଥିକ ବିକାଶକୁ ମଧ୍ୟ ଗତି ମିଳିବ ବୋଲି ଆଶା କରାଯାଉଛି। କେବିକେରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଯାତାୟାତ ଏବେ ହେବ ଆହୁରି ସହଜ। ପୁରୀ କୋରାପୁଟ ନୂଆ ଏକ୍ସପ୍ରେସ୍କୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ। ଦେଖନ୍ତୁ, କୋରାପୁଟବାସୀଙ୍କର ଗୋଟେ ସ୍ୱପ୍ନ ପୁରାଣ ହେଇଛି ଏଇଟା। ଆଉ ସାବର ଶ୍ରୀକ୍ଷେତ୍ରରୁ ପୁରୀର ଶ୍ରୀକ୍ଷେତ୍ର ଏବଂ ପୁରୀ ଶ୍ରୀକ୍ଷେତ୍ରରୁ ସାବର ଶ୍ରୀକ୍ଷେତ୍ର କୋରାପୁଟ এই যে ট্রেনটি পড়ছে, কোরাপুট জেলাবাসী বহুত খুশি অଛନ୍ତି। এই ট্রেনটি পড়া দ্বারা একরে তো পাসেঞ্জরଙ୍କ সংখ্ୟା বଢ଼ିବ ନିଶ୍ଚିତ ଭାବରେ। ଦ୍ୱିତୀୟତଃ ଲୋକଙ୍କୁ ଟିକେଟ୍ ଫିକେଟ୍ ମଧ୍ୟ ସହଜରେ ମିଳିବ ଏବଂ ସମ୍ବଲପୁର ବି ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସମ୍ବଲପୁର ରୁଟ୍ରେ ବି ସେମାନେ ଯେଉଁ ଯିବେ ସେଥିରୁ ବି ସେମାନେ ବେନିଫିଟ୍ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆମର କୋରାପୁଟର ପର୍ଯ୍ୟଟନସ୍ଥଳୀର ବିକାଶ ନିଶ୍ଚିତ ରୂପେ ହେବ ବୋଲିକି ମୁଁ ଅନୁମାନ କରୁଛି।